ମତେ ଗୋଟେ କଥା କହିଲ, ମାର୍କେଟ ପରିସ୍ଥିତି ଯା, ବେପାର ବଟା ହଉନି କଣ ପାଇଁ? ବେପାର ହଉନି କଣ ପାଇଁ, ତୁ ଯୋଉ କଥାଟା ପଚାରୁଛୁ, ସମସ୍ତିଙ୍କ ମୁଣ୍ଡରେ ସେଇ କଥା ଚାଲିଛି। କିନ୍ତୁ ପ୍ରକୃତରେ ଘଟଣା ଉପରକୁ ଲୋକ ଆସୁନାହାନ୍ତି। ମାନେ କଣଟା କହିଲ ଟିକେ ମତେ ଟିକେ ଖୋଲିକି। ଘଟଣାଟା ହେଲା କଣ, ପାରାଦୀପ ବଡ଼ପଡ଼ିଆ ଯେତେବେଳେ ପ୍ରଥମ ପ୍ରଥମ ଚାଲିଥିଲା, ସବୁ ଏରିଆର ଲୋକ ଆସୁଥିଲେ, ପାରାଦୀପରୁ କିଣୁଥିଲେ। ଜଗତସିଂହପୁର ଏରିଆ ଲୋକ ବି ଆସିଥିଲେ, ପାରାଦୀପରୁ କିଣୁଥିଲେ। କୁଜଙ୍ଗ ଏରିଆ ଲୋକ ବି ଆସିକି ପାରାଦୀପରୁ କିଣୁଥିଲେ। ଗଡ଼ ଏରିଆ ଲୋକ ବି ଆସି ପାରାଦୀପରୁ କିଣୁଥିଲେ। ତାରିଣୀଗଡା, ଯେତେକ ସବୁ ଏରିଆ ରହିଲା ଏଇ ପାଖାପାଖି, ସବୁ ଏରିଆ ଲୋକ ଆସି ପାରାଦୀପରୁ କିଣୁଥିଲେ। ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍, ମୋ ଗୋଟେ ମନେ ପଇଲା ଭଲ କଥାଟା। ତମେ ଯୋଉ କଥାଟା କହିଲ, ଛୋଟବେଳେ ମୁଁ ପାରାଦୀପ ବୁଲିବାକୁ ଆସୁଥିଲି। ଭାଇ, ମାର୍କେଟ ଏତେ ଗହଳି, ବିଶ୍ୱାସ କର, ଏଇ ଗେଟ୍ରେ ପଶିବାକୁ 10 ମିନିଟ୍ ଲାଗେ ଭିତରକୁ ଯିବା ପାଇଁ, ଡ୍ରେସ୍ ଗହଳି। ବାସ୍ ବାସ୍, ଆରେ ତୁ ସେ କଥା କହୁଛୁ, ତୁ ଯୋଉ ଭିଡ ହୁଏ, ଆମେ ପରିସ୍ରା ବାହାରକୁ ଗଲା ବେଳକୁ ହେଲା ଆମେ ଆସି ପାରୁନା, ପଶି ପାରୁନା, ଆମେ ଏଇଭଳିଆ ହଇରାଣ ହଉ। ମାନେ ସେ ଦିନ କୁଆଡେ ଗଲା? ସେ କଣ ହେଲା? ଦିନ ଆଉ ଫେରିବ ନ ଫେରିବ, ସେଟା ଭଗବାନ ଉପରେ। ନା ନା। ହେଲା। ସେ ମାନେ ହବାର ରିଜଲ୍ଟ ଟା କଣ, ମୁଁ ବୁଝିପାରୁନି। ରିଜନ ତୁ ଦେଖେ, ମୁଁ ଯୋଉ କଥା କହିଲି, ସବୁଆଡେ ଲୋକ ଆସୁଥିଲେ, ପାରାଦୀପରେ ବେପାର ହଉଥିଲା, ଅନଲାଇନ ନଥିଲା। ଅନଲାଇନ ଶସ୍ତା ଆଇଲା ମାର୍କେଟରେ, ଲୋକ ଚାହିଁଲେ ଘରେ ବସିକି ଜିନିଷ କିଣିଲେ। ଘରେ କାହିଁକି କିଣିଲେ? ରାସ୍ତାଘାଟ ଆକ୍ସିଡେଣ୍ଟ ହେଲା, ରାସ୍ତାଘାଟ ଭଲ ନାହିଁ, ଯିବା ଆସିବା ଠିକ ଠାକ ନାହିଁ। ଜଣେ କାର ବାଲା ଯାଉଛି ତ ତାକୁ ବାଇକ ବାଲା ଓଭରଟେକି କରିକି ଗଲାଣି। ହେଲା ତ, ଓଭରଟେକ୍ କରି ଯଦି ଯେତେବେଳେ ଗଲା, ତା ଆଗରେ ଗୋଟେ ଟ୍ରକ୍ ଥିବ, ତା ପଛରେ ନେଇକି ଇଏ ପିଟିଲାଣି। ତ ଲୋକ ଜାଣିଲେ କଣ, ଆକ୍ସିଡେଣ୍ଟ କଲା ଟ୍ରକ୍ ବାଲା। କିନ୍ତୁ ପ୍ରକୃତରେ ତମେ ଯୋଉ କଟାକଟି ହେଇକି ଚଲଉଛ, ପେ ପା ପେ ପେ ଏ ପେ, ସେଇ ଜିନିଷ ଲୋକ ବୁଝୁନାହାନ୍ତି। ହେଲା ତ, ସେଇ ସକାଶେ ଆକ୍ସିଡେଣ୍ଟ ହେଇକରେ ସବୁ ଜିନିଷ ନେଇକି ଲୋକ ଆଉ ମାର୍କେଟକୁ ଆସିବାକୁ ଇଚ୍ଛୁକ ନୁହଁ। ତାପରେ ଯୋଉ ଲୋକ କିଣୁଛନ୍ତି, ଲୋକାଲ ମାର୍କେଟରୁ ଗଲେ ସାଙ୍ଗେ ସାଙ୍ଗେ ସେଇଠୁ କିଣିଲେ, ଘର ତିଅଣ ଜିନିଷ, ଘର ଜିନିଷ ସେଇଠୁ ଚଳେଇଲେ। ମାସେ ଅଧେରେ ଆଇଲେ ମାର୍କେଟ, ଯାହା ଅର୍ଜେଣ୍ଟ ଦରକାର ପଇଲା ମାର୍କେଟରୁ କିଣିଲେ, ଯାହା ଏକ୍ସଟ୍ରା ଆଇଟମ ସବୁ ଦରକାର ଅନଲାଇନରୁ କିଣିଲେ। ଯଦି କଳେ ବଳେ କୌଶଳ କେତେବେଳେ ଇଚ୍ଛା ହେଲା ଟିକେ ଯିବା ବଡପଡିଆ ମାର୍କେଟ, ବୁଲିକି ପଳେଇ ଆସିବା, ତାହେଲେ ଆସୁଛନ୍ତି, ବୁଲିକି ଯାଉଛନ୍ତି, କିଣିବା ଆଉ ପାଇଁ ଗୋଟେ କଥା ଆସୁନାହାନ୍ତି। କହିଲ ଭାଇ, ମୋ କହିବା କଥା, ଅଫଲାଇନ ଅନଲାଇନ ଏ ଦିଟାରେ କଣ ଅଛି? ଅଫଲାଇନରେ ନବା ଗୋଟେ ଜିନିଷ ଆଉ ଅନଲାଇନରେ ନବା ଜିନିଷ, ମାନେ ଯୋଉଟା ଦେଖିକିରି ନବା, ମାନେ ନିଜ ପସନ୍ଦର, ମାନେ ଲାଇଭରେ ଦେଖିବା ଯୋଉଟା, ଆଉ ସେଟା ମୋବାଇଲ ଭିତରେ ଦେଖିଲେ ତ ସବୁ ସୁନ୍ଦର ଦେଖାଯାଉଛି। ଆରେ ସେଇ ଜିନିଷ ପରା ଲୋକ ବୁଝୁନାହାନ୍ତି। ଆମେ ଜିନିଷଟାକୁ ଲୋକଙ୍କୁ ଦେଖଉଛୁ, ଭଙ୍ଗା ଅଛି କି ଭଲ ଅଛି ଆଜି କି ଆଜି କଣ। ନଉଛ, କାଲି ଖରାପ ପଇଲେ ପୁଣି ରିଟର୍ନ କରୁଛ। ରିଟର୍ନ କରୁଛ, ଫେର ଏକ୍ସଚେଞ୍ଜ କରିକି ଅଲଗା ଜିନିଷ ନଉଛ। ଫେର ବି ଯଦି ନହେଲା ସାଇଜ, ତମକୁ ପ୍ରୋବ୍ଲେମ ହେଲା, ଫେର ତମେ ଆଉ ଥରେ ବି ଏକ୍ସଚେଞ୍ଜ କରୁଛ। ଆମେ ମନା କରୁନୁ, ହେଲା, ତଥାପି ଲୋକ କହୁଛନ୍ତି କଣ, ଅନଲାଇନ ହେଲା। ଅନଲାଇନ। କିନ୍ତୁ ସିଏ ବୁଝି ପାରୁନାହାନ୍ତି, ଦିନେ ସେ ନେଟୱାର୍କ ଫେଲ ହବ, ଏଇ ମାର୍କେଟ ଭାଇ ମାନଙ୍କୁ ସେମାନେ ଅନେଇବେ। କିନ୍ତୁ ସେତେବେଳକୁ ଅନେଇଲା ବେଳକୁ ଆଉ ନଥିବ। ଆଉ ନଥିବ, ସେ କାଳ ପଖାଳ ଆଉ ନଥିବ ରେ ବାପା। ଭାଇ, ବିଶ୍ୱାସ କରିବନି, ମୁଁ 3 ଦିନ ହେଲା ବହିନି କରିନି। ମୁଁ ଏ କଥା ତମ ଛଡା ଆଉ କାହାକୁ କହିନି, ମାନେ ଲଜ୍ଜାରେ କଣ କହିବୁ। ତୁ କହିଲୁ ତ 2 ଦିନ ହେଲା ବହିନି କରିନୁ। ନହେଲେ ଭାଇ। ମୁଁ ତ 5 ଦିନ ହେଲା ବହିନି କରିନି କହିଲି, ମୁଁ ଚାହା କପେ ପିଇବାକୁ ମୋ ପାଖରେ ପଇସା ନାହିଁ। ମୋ ଅବସ୍ଥା ଏଇଆ, ଆଉ କଣ କରିବା? ଭାଇ, ପାର୍ଟି ପେମେଣ୍ଟ କେମିତି ହବ? ଘର କେମିତି ଚଳିବ? ଆମେ ଯଦି ସଂସ୍ଥା, ଆମେ ତ ଏଇ ଆମର ତ ଏଇ ଛୋଟିଆ ସଂସ୍ଥାଟା ଛଡା ଆଉ କଣ ଅଛି ଆମର? ଏଇ ବା ତୁ ଯୋଉ କହିଲୁ, ଏଇ ଦେଖେ, ସାଙ୍ଗେ ସାଙ୍ଗେ ମୁଁ ଏଠି ତୋ ସହିତ କଥା ହଉଛି, ଗୋଟେ ଫୋନ ଆଇଲା, ମୁଁ ଉଠେଇଲିନି। ଆଉ କାହିଁକି ଉଠେଇଲିନି? କାହିଁକି? ତା ଠାରୁ 10,000 ଟଙ୍କା ଧାର ନେଇଥିଲି 5 ଦିନ ପୂର୍ବରୁ। ଆଚ୍ଛା ଆଚ୍ଛା ହେଲା, ତାକୁ ଦେଇପାରୁନି। ବେପାର ହେଲେ ସିନା ଦେବି। ମୁଁ ତାକୁ ସିଧା କଥା କହିଦିଅ, ଭାଇ ଦେଖ, ମାର୍କେଟ ପରିସ୍ଥିତି, ଆମେ ପଇସା କେମିତି ଦବୁ? ଚୋରି କରିବୁ? ଆରେ ଲୋକ କଣ ଅପେକ୍ଷା କରିବ? ତାଙ୍କୁ ପରା ଜବାବ ଦେଇକି ନେଇଥିଲି, ଜବାବ ବା ରଖିପାରୁନି, କୋଉଠୁ ଦେବି ତାଙ୍କୁ? କଣ କରିବି, ଏଇଭଳିଆ ଚିନ୍ତା। ତ ଆ ପାଇଁ ଆମ ମାନଙ୍କୁ ଚିନ୍ତା କରିବାକୁ ପଡିବ, ଲୋକମାନଙ୍କୁ ଚିନ୍ତା କରିବାକୁ ପଡିବ କି କେମିତି ଏ ବଡ଼ପଡ଼ିଆ ମାର୍କେଟ ସକାଶେ ଚଳୁଥିଲେ, ଏ ବଡ଼ପଡ଼ିଆ ମାର୍କେଟରେ କେମିତି ବେପାର ହବ, ଦୋକାନୀ କେମିତି ଭଲରେ ଚଳିବେ। ଦୋକାନୀ ଭଲରେ ଚଳିଲେ ଆମେ ଭଲରେ ଚଳିବୁ। ଆମେ ଅଧିକା ସେଲ୍ କଲେ ଅଧିକା ଭେରାଇଟି ଆଣିବୁ, ଆହୁରି କମ ରେଟରେ ବି ଦେଇପାରିବୁ, କାହିଁକି ଆମେ ହ୍ୟୁଜ୍ କ୍ୱାଣ୍ଟିଟିର ମାଲ ଉଠେଇବୁ। ଆଜି ଅନଲାଇନ କମ ଦାମରେ ସେ ଦଉଛି, କାହିଁକି ଦଉଛି? ସେ ଜିନିଷଟା 50ଟା କିଣୁଛି, ଆମେ 5ଟା କିଣୁଛୁ। ଆମେ 5ଟା କିଣିଲେ 5 ଟଙ୍କା ଅଧିକା ଦଉଛୁ, ସେ 50 ଟଙ୍କା, 50ଟା କିଣିଲେ 5 ଟଙ୍କା କମ ଦଉଛି। ବୁଝିପାରିଲୁ ତ? ବୁଝିଲି, ବୁଝିଲି। କିନ୍ତୁ ବର୍ତ୍ତମାନ ଯୋଉ ପରିସ୍ଥିତି ହେଇଛି, ଆମେ ଖାଇବା, ପିନ୍ଧିବା, ଚଳିବା ଦୂରର କଥା, ଆମେ ମାନେ ଚଳିବା କେମିତି? ଚଳିବା କଣ କରିବା, ଏଇଭଳିଆ ବଞ୍ଚିବା। ଯଦି ଲୋକ ଆଉ ଆ ପାଇଁ କିଏ ଯଦି କିଏ ବିଚାର କଲେ, ଯଦି ଚିନ୍ତା କଲେ ହବ, ନହେଲେ ଆମେ ଏମିତି ବସିବା। ଆଉ କଣ କରିବା? କିଛି କରିପାରିବାନି ଆମେ। ଆମେ ଏଇ ବସିବା। ଲୋକଙ୍କୁ ଯଦି ମାଲ ଭେରାଇଟି ସଜେଇକି ରଖିବା, ରେଟ୍ 5 ଟଙ୍କା ଜିନିଷକୁ 4 ଟଙ୍କାରେ ଦବା, ଆଉ ତା ଅପେକ୍ଷା କଣ କରିପାରିବା? ତାହେଲେ ଆମେ ଏଇ ଦୁଃଖ ଆମ ଦର୍ଶକ ମାନଙ୍କୁ ଜଣେଇଦବା। ହଁ, ଦର୍ଶକ ଜଣେଇଦବା ଆଗେ। ଦର୍ଶକ, ତମକୁ ଜଣେଇଲୁ, ଆପଣଙ୍କୁ ଜଣେଇଲୁ, ଆପଣ ୟାର ବିଚାର କରିବେ। ଭାଇମାନେ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଭିଡ଼ିଓ ଭଲ ଲାଗିଥିଲେ ଅଧିକ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଘଣ୍ଟିଟାକୁ ଟିକେ ଟୁଙ୍ଗ କରି ଦବେଇ ଦେବେ। ଆମ ଦୁଃଖ ନିହାତି ତମେ ପ୍ରକାଶ କରିବେ। ରହିଲି, ଜୟ ଜଗନ୍ନାଥ। କଣ କହୁଛ? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆମ ଦୁଃଖ ସଫଳ ହଉ।